विधानसभा सम्मुख को सेठे उपस्थित अछि हम प्रतिनिधि प्रदीप्त महापात्र। प्रदीप्त, जो दृश्य आम टिके पूर्वर देखुले कि जो आशायी शिक्षक मैंने रही से शिक्षक मैंने विधानसभा सम्मुख गेट सामने ही बसिकी आंदोलन करुते कारण दीर्घ एत दिन बीतीगला 9 दिन पर आमरण अनशन बसी किंतु सरकार कौन सी कथा से शुणुना कि से दाबी मानुना कि से पाखक थरुटे देखा करने को भी आसुना। निश्चित भाव में मंदाकिनी आप जो कथा कहले जो दृश्य वर्तमान किसी समय आगु आप देखुले विधानसभा गेट पाखे पूरा गेट तले बसी कनिष्ठ शिक्षक आशायी मैंने पखापाखि 8 रु 10 जन आसी आशायी एवं तांकर सीधा दाबी थिला से मानू चाकरी दि जाऊ ना जेल पठा जाऊ से फ्लाकार्ड धरते सबुठ बड़ कथा हो से पखापाखि यदि जहाँ प्रतिक्रिया रखुले 2016 5 वर्ष होला प्राथमिक स्कूल रे शिक्षक मानक निजुक्ति मिलना एवं सहित सेमकर कथा जहाँ कहार प्राथमिक शिक्षा आहरी अधिक शिक्षक आवश्यकता अच्छी किंतु सरकार कहीं निजुक्ति दौना से बारंबार कहीं आंदोलन में बस चाहते जहाँ कहते हैं दीर्घ दिन धरिकी से जो धारणा स्थल रही लोअर पेमजे से बसिले किंतु कौन सरकारी अधिकारी कि शिक्षा विभाग कौन अधिकारी शिक्षा मंत्री कहीं हेले पाखक आसी ना समस्या बुझी ना से आज बाध्य सीधासल विधानसभा सामना को आसवापी आउ गोटे बड़ कथा हूँ जे एटी त्रिस्तरीय सुरक्षा व्यवस्था अर्थात विधानसभा सम्मुख संपूर्ण भाव 144 अंचल बोली कह जाए 144 धारा एटी लागू होता है किंतु एठिकी से आसिकी केमती पहुँचिले पुलिस सुरक्षा कमिशनरेट पुलिस वर्तमान कार्यदक्षता उपर प्रश्नवाची सृष्टि होती कारण से आसिकी केमती पहुँचीगले विधानसभा गेट भितर धसई पशिवा को समानकर जो उद्यम थिला ताहा केमती सफल हो पारिला हुए तो किसी समय पर गेट बंद हो गला किंतु एटी जेतेबेले सरकार बेकारी समस्या दूर कथा करिबा कथा कहउचंती एठी शिक्षक आशायी माने कनिष्ठ शिक्षक आशायी माने तांकर नार्ज दाबी से बारंबार उपस्थापन करउचंती 2016 रु वर्तमान जे उपस्थापन करउचंती किंतु वर्तमान सुधा सरकार तांको दाबी सुनु नाहंती सेतिपई जेहेतु आगामी दिन आउ किछि डिसेंबर 1 रु शीत अधिवेशन आरंभ होउचि विधानसभा शीत अधिवेशन सेतिपई ता पूर्वरु से आसिकी एठी धारणा रे बसचंती हुए तो तांको कथा सरकार शुणिबे तांको कथा विधानसभा रे उठिबो अन्य विरोधी दल माने तांको कथा उठाइबे एही आशा रे से आसीथिले एवं एही दृश्य मु वर्तमान आपनको देखौछि एही जो गेट रहिछि दुईटी गेट रहिछि विधानसभा रो प्रथम गेट तापर द्वितीय गेट से माने प्रथम गेट पार हो द्वितीय गेट भितर को पशिया उद्यम करते धसई पशुले पाखापाखि 8 रु 10 जन तापर से दीर्घ समय धरिकी यही गेट तले यही जगार से बसी तांकर दाबी गणमाध्यम को शुणाऊ तेणु ये वर्तमान सुरक्षा व्यवस्था सबुठ बड़ प्रश्न तापर सबुठ बड़ कथा हूँ से जहाँ दाबी थिला सुरक्षा व्यवस्था उपर एक बड़ प्रश्नवाची सृष्टि होती किंतु केउठी ना केउठी जो छात्र छात्री मैंने अभियोग आनी जो आशायी मैंने अभियोग आनी जे शिक्षार मानदंड को राज्य सरकार एक प्रकार भांगी देखें जा लोअर पीएमजी पाखक लोअर पीएमजी उपस्थित अच्छा आम प्रतिनिधि रोशन रथ। रोशन, आपण बर्तमान आसपापी चाहिए जहाँ खबर आम देखुलू जो विधानसभा गेट सम्मुखें कि आशायी शिक्षक 8 रु 10 आशायी शिक्षक से आंदोलन करते से पुलिस जोर जबरदस्ती उठाई नहीं आंदोलन जगार आप लोअर पीएमजी उपस्थित अच्छा सेठारे आशायी शिक्षक मैंने आंदोलन करदी देखा कि समय पूर्व आम जहाँ खबर प्रसारण करूँ जे 27 तारीख रू गत 27 तारीख रू से आंदोलन में बसले किंतु सरकार एपर्तंत से कथा शुणुना। देखो मंदाकिनी निश्चित भाव में ये हूँ लोअर पीएमजी चित्र आप देखिपे विशेषकर विधानसभा जेहेतु अधिवेशन आरंभ होती समय ही मुख्यतः धारणा देखा जाता है जो मर भी असुविधा था जो मर अभोग था सरकार पक्ष को से आसी लोअर पीएमजी धारणा दे था तेणु सुरक्षा व्यवस्था को कड़ाकड़ी कर लोअर पीएमजी ब्यारिकेड पकड़ जे कि भाव में जो मैंने भी आंदोलन करेंगे से विधानसभा कि सचिवालय पाखक पशिपारे कि बर्तमान जो मैंने आशायी शिक्षक रही जो मैंने दीर्घ दिन धरी ये जो लोअर पीएमजी धारणा में बसते किसी शिक्षक ये त्रिस्तरीय सुरक्षा भेद कर विधानसभा आग को पलिते विधानसभा जो मुख्य फाटक अतिक्रम कर विधानसभा भितर को जवाई चेषा करते से विधानसभा आगे धारणा देते बर्तमान ये जो चित्र आप देखिपे बर्तमान कड़ाकड़ी पुलिस फोर्स मुतयन कर सुरक्षा व्यवस्था को आहरी कड़ाकड़ा कर शताधिक शिक्षक जो मैंने ये आंदोलन करते समस्त को बर्तमान यठ उठे नहीं पुलिस किसी शिक्षक जो मैंने दीर्घ दिन धरी अनशन में बसते कहुच्छे से किद
ଖାଇ ମଧ୍ୟ ନଥିଲେ। ତେଣୁ କିଛି ଆଶାୟୀ ଶିକ୍ଷକ ଏଠି ସେନ୍ସଲେସ୍ ହେଇଥିବାର ଚିତ୍ର ମଧ୍ୟ ଆମେ ଦେଖିଛୁ, ଯେଉଁମାନଙ୍କୁ ପରେ ଏଠି ପାଣି ଫାଣି ପକେଇଲା ପରେ ସେମାନଙ୍କର ସେମାନେ ସାମାନ୍ୟ ସୁସ୍ଥ ହେଇଥିଲେ। ବର୍ତ୍ତମାନ ଦେଖିପାରୁଛୁ ଏହି ଦୃଶ୍ୟ ଯେ ଜଣେ ଆଶାୟୀ ଶିକ୍ଷୟତ୍ରୀ ଯିଏ ରହିଛନ୍ତି ସେ ମଧ୍ୟ ସେନ୍ସଲେସ୍ ହେଇଯାଇଛନ୍ତି ବା ବେହୋସ ହେଇଯାଇଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଯେଉଁ ଅନ୍ୟ ସହଯୋଗୀମାନେ ରହିଛନ୍ତି ତାଙ୍କୁ ଚେତାରୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁଣ୍ଡରେ ପାଣି ଛିଞ୍ଚୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏପଟେ ନାରୀକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ଇଏ ହେଉଛି କ'ଣ ସମ୍ମାନ? ରାଜରାସ୍ତାରେ ବର୍ତ୍ତମାନ ଆଶାୟୀ ଶିକ୍ଷୟତ୍ରୀମାନେ ଏକତ୍ରିତ ହୋଇଛନ୍ତି, ଦୀର୍ଘ 9 ଦିନ ହେଲାଣି ସେମାନେ ଆମରଣ ଅନଶନ କରୁଛନ୍ତି, ଗତ 27 ତାରିଖରୁ ଆନ୍ଦୋଳନରେ ବସିଛନ୍ତି, ଶୀତ କାକରରେ ଅହରାତ୍ର ସେମାନେ ସେଠାରେ ବସି ରହିଛନ୍ତି। ଏହା କ'ଣ ରାଜ୍ୟ ସରକାରଙ୍କର ମାଆକୁ ସମ୍ମାନ ବା ନାରୀକୁ ସମ୍ମାନ? ଏପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାର ସେଠିକି ଆସୁନାହାନ୍ତି ବା ରାଜ୍ୟ ସରକାର କୌଣସି ନେତା ମନ୍ତ୍ରୀ କି ବିଧାୟକ ସେ ଜାଗାକୁ ଆସୁନାହାନ୍ତି କି ସେମାନଙ୍କର କଥା ଶୁଣୁନାହାନ୍ତି? ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ଦାବି ରହୁଛି ଯେ ସେମାନେ ଯେଉଁ ଆଶାୟୀ ଶିକ୍ଷୟତ୍ରୀ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ ବୋଲି। ବାରମ୍ବାର ସେମାନେ ଦୀର୍ଘ ଦିନ ହେଲା ଏଠି ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି, କିଛି ଦିନ ହେଲା ଅନଶନରେ ମଧ୍ୟ ବସିଛନ୍ତି, ନ ଖାଇ ନ ପିଇ ବସିଛନ୍ତି। ଗତ କିଛି ଦିନ ତଳେ 2 ଦିନ ତଳେ ମଧ୍ୟ ଆମେ ଚିତ୍ର ଦେଖିଥିଲୁ ଯେ ଯେଉଁ ସ୍ଥାନରେ ସେମାନେ ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ କିଛି ଆଶାୟୀ ଶିକ୍ଷୟତ୍ରୀ ଅସୁସ୍ଥ ହୋଇଯାଇଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ତାହା ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଯେତେବେଳେ ପୋଲିସ ସେମାନଙ୍କୁ ଏଠୁ ଉଠାଇ ନଉଥିଲା ସେମାନେ ସେନ୍ସଲେସ୍ ହୋଇ ପଡ଼ୁଥିଲେ। ତେଣୁ କେଉଁଠି ନା କେଉଁଠି ସେମାନଙ୍କର ଯେତେ ଦିନର ଦାବି ରହିଥିଲେ ସୁଦ୍ଧା ସେମାନେ ଯେଉଁଟା ବାରମ୍ବାର ଦାବି କରୁଛନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମନ୍ତ୍ରୀ ନୀରବ ଏବଂ ମନ୍ତ୍ରୀ ଏନେଇ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି, ଯାହାକୁ କି ନେଇ ତାଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଆଗକୁ ଏ ଆନ୍ଦୋଳନ ସେମାନେ ଆହୁରି କଡ଼ାକଡ଼ି କରିବେ ବୋଲି ଚେତାବନୀ ଦେଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବେକାରୀ ସମସ୍ୟା କଥା ଉଠୁଛି ଏବଂ ବିଶେଷ କରି ଯେତେବେଳେ ଶିକ୍ଷକ ଶିକ୍ଷୟତ୍ରୀ କଥା କୁହାଯାଉଛି, ଯେଉଁମାନେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳନ୍ତି, ଏମାନଙ୍କର ହିଁ ପ୍ରାଥମିକ ଭୂମିକା ରହିଥାଏ ଜଣଙ୍କର ଭବିଷ୍ୟତ ତିଆରି କରିବାରେ, ରାଜ୍ୟର ଭବିଷ୍ୟତ ତିଆରି କରିବାରେ, ଦେଶର ଭବିଷ୍ୟତ ତିଆରି କରିବାରେ। ଏଭଳି ସ୍ଥିତିରେ ଯେତେବେଳେ ନିଯୁକ୍ତି ମିଳୁନି, ଶିକ୍ଷକ ଶିକ୍ଷୟତ୍ରୀମାନେ ଆସି ରାସ୍ତାରେ ଧାରଣା ଦେଉଛନ୍ତି, ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି, ବାଧ୍ୟ ହୋଇ ସେମାନେ ବିଧାନସଭା ଆଗରେ ଧାରଣାରେ ବସୁଛନ୍ତି, ଦଶେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଚିତ୍ର ଯେତେବେଳେ ଆସୁଛି ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ କାହିଁକି ଶିକ୍ଷକ ଶିକ୍ଷୟତ୍ରୀ ଏଭଳି ଅବସ୍ଥାରେ ସେମାନେ ଧାରଣାରେ ବସୁଛନ୍ତି ଏବଂ ତାଙ୍କ ପାଖକୁ ନା କେହି ଆସୁଛନ୍ତି, ନା ତାଙ୍କ ଅଭିଯୋଗ ଶୁଣୁଛନ୍ତି, ନା ତାଙ୍କ ଅଭିଯୋଗକୁ କିଭଳି ଭାବରେ ଯେଉଁମାନେ ସେ ଯେଉଁ ଦାବି ରଖୁଛନ୍ତି ସେ ଦାବିଗୁଡ଼ିକୁ କିଭଳି ଭାବରେ ପୂରଣ କରାଯିବ ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଏଠୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖୁଥିଲୁ, ବର୍ତ୍ତମାନ ଯେଉଁମାନେ ଏଠି ଆନ୍ଦୋଳନ କରୁଥିଲେ ସମସ୍ତଙ୍କୁ ଏଠୁ ପୋଲିସ ଉଠାଇ ନେଇଛି ଏବଂ କିଛି ଜଣ ଅସୁସ୍ଥତା ହେଲା ପରେ ତାଙ୍କୁ ମେଡିକାଲ ନିଆଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅପେକ୍ଷା ରହିବ ଯେ କେତେବେଳେ ଏସବୁ ଚିତ୍ର ଶିକ୍ଷାମନ୍ତ୍ରୀଙ୍କ କାନରେ ପଡ଼ିବ ଏବଂ ଶିକ୍ଷାମନ୍ତ୍ରୀ ସମୀର ଦାସ ଏହି ପ୍ରତିକ୍ରିୟା କେବେ ଶୁଣୁଛନ୍ତି ଏମାନଙ୍କର, ତାଙ୍କ ବା ଶିକ୍ଷାମନ୍ତ୍ରୀଙ୍କ କାନରେ ପଡ଼ୁଛି ଏମାନଙ୍କର କଥା। ତେବେ ରୋଶନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ, ବର୍ତ୍ତମାନ ଯିବି ପ୍ରଦୀପ୍ତଙ୍କ ପାଖକୁ। ପ୍ରଦୀପ୍ତ, କିଛି ସମୟ ପୂର୍ବରୁ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ରାଜ୍ୟରେ ଆବଶ୍ୟକତା ରହିଛି 30,000 ଶିକ୍ଷକ ଶିକ୍ଷୟତ୍ରୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, କିନ୍ତୁ ମାତ୍ର 6,000 ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି, ତେବେ ଏହା କ'ଣ ଆମ ରାଜ୍ୟରେ ଶିକ୍ଷାର ମାନ? ନିଶ୍ଚିତ ଭାବରେ ଶିକ୍ଷାର ମାନ ଆମ ରାଜ୍ୟରେ ତା ଉପରେ ଏତେ ବଡ଼ ପ୍ରଶ୍ନ ପୂର୍ବରୁ ମଧ୍ୟ ଉଠିଛି, କାରଣ ଅନେକ ଥର ଏମିତି ଚିତ୍ର ଦେଖିବାକୁ ମିଳୁଛି ଯେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ କେବଳ ଯେ ଉପାନ୍ତ ଅଞ୍ଚଳ ନୁହେଁ, ଏଇ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ସ୍କୁଲ ଅଛି ଯେଉଁଠିକି ସ୍ୱଳ୍ପ ସଂଖ୍ୟକ ଶିକ୍ଷକଙ୍କୁ ନେଇ ପାଠ ପଢ଼ା ହେଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମହାମାରୀ ଭିତରେ ଲକଡାଉନ୍ ଚାଲିଥିଲା ଏବଂ ସେହି ସମୟରେ ସ୍କୁଲ ବନ୍ଦ ଥିଲା, ପିଲାମାନଙ୍କର ପାଠପଢ଼ା ବନ୍ଦ ଥିଲା ଏବଂ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିଛି ଏବେ ମାନେ ପାଠପଢ଼ା ଅଧିକ ମାତ୍ରାରେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି, ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି, କାରଣ ଅଳ୍ପ ସମୟ ଭିତରେ ପିଲାମାନଙ୍କର ବିଭିନ୍ନ ସିଲାବସ୍ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ ଏବଂ ଯେଉଁ ପାଠପଢ଼ା ତାଙ୍କର ଯେଉଁ କ୍ଷତି ଘଟିଛି ତାହା ମଧ୍ୟ ଭରଣା କରିବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ବି ଯଦି ସରକାର ଏଇ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ତାଙ୍କୁ ଚାକିରି ଦେଉନାହାନ୍ତି, ତେବେ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ଶିକ୍ଷା ପ୍ରତି କ'ଣ ରହିଛି ତାହା ଜନସାଧାରଣଙ୍କ ଆଗରେ ଜଳଜଳେଇ ଦେଖାହେଉଛି। କିନ୍ତୁ ଏଇ ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଲା, ବିଧାନସଭା ସମ୍ମୁଖକୁ ଆସିଲେ କନିଷ୍ଠ ଶିକ୍ଷକ ଏବଂ ସିଧା ଦାବି କଲେ ଚାକିରି ନହେଲେ ଜେଲ୍, ଅର୍ଥାତ୍ ସେମାନଙ୍କୁ ଚାକିରି ଦିଆଯାଉ ନହେଲେ ଜେଲ୍କୁ ପଠାଇ ଦିଆଯାଉ।
ବିନା ଚାକିରିରେ ସେମାନେ ଚଳିବେ କେମିତି, ତାଙ୍କ ପରିବାର ଚଳିବ କେମିତି, କାରଣ ଏଇ ତାଙ୍କର ଲଢ଼େଇ ଯେଉଁ ରହିଛି ଏହା ଏଇ ଆଜିର ଲଢ଼େଇ ନୁହଁ, ଏହା ପାଖାପାଖି 2016 ଯାହା ସେମାନେ ପ୍ରତିକ୍ରିୟା ରହୁଥିଲେ ରଖୁଥିଲେ ଏହି ଲଢ଼େଇ ଜାରି ରହିଛି। ଏବଂ ସେମାନେ ବାରମ୍ବାର ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଅନ୍ୟାନ୍ୟ ଯେଉଁ ସ୍କୁଲ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଦେଖା କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ସୁଫଳ ମିଳିନାହିଁ। ଏମିତିକି ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କୁ ସେ ଯାହା ପ୍ରତିକ୍ରିୟା ରଖୁଥିଲେ କଲ୍ କରୁଛନ୍ତି, ମନ୍ତ୍ରୀ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, ତାଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ପ୍ରଶ୍ନ ଆସୁଛି ଯେ ଶିକ୍ଷକମାନେ ଯେଉଁମାନେ ବିଦ୍ୟାଦାତା, ଯେଉଁମାନେ କି ଶିକ୍ଷା ଦେଲେ ଦେଶର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଆଗକୁ ଯିବ, ତାଙ୍କୁ କାହିଁକି ନିଯୁକ୍ତି ଦିଆଯାଉନାହିଁ? ଯେତେବେଳେ ଆପଣ ଯାହା କହୁଥିଲେ 30,000 ପାଖାପାଖି ଶିକ୍ଷକ ପଦବୀ ଓଡ଼ିଶାରେ ଆବଶ୍ୟକତା ରହିଛି, କିନ୍ତୁ 6,000 ମାତ୍ର ଶିକ୍ଷକ ଅଛନ୍ତି, ବାକି 24,000 ଶିକ୍ଷକ ଏମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ବହୁତ ଆଗକୁ ଯାଇପାରିବ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇପାରିବ। ଆଉ ଯଦି ଦେଖିବା ବା ଏହି ଘଟଣାକୁ ଯଦି ଆନାଲିସିସ୍ କରିବା, ଏକ ତ ବେକାରୀ ସମସ୍ୟା ବଢ଼ୁଛି, ଦୁଇରେ ଯଦି ଦେଖିବା ଯେଉଁ ଛୋଟ ଛୋଟ ଶିଶୁମାନେ ରହିଛନ୍ତି ବା ଆଜିର ଯେଉଁମାନେ ପାଠ ପଢ଼ିବେ କାଲିର ଭବିଷ୍ୟତ ସେମାନେ, ସେମାନଙ୍କ କ୍ଷେତ୍ରରେ ଯଦି ଦେଖିବା ସରକାରୀ ସ୍କୁଲକୁ ହିଁ ଯେହେତୁ ଶିକ୍ଷାର ମାନ ଭଲ ନାହିଁ, ସରକାରୀ ସ୍କୁଲକୁ ଯିବା ପାଇଁ ଲୋକମାନେ ପସନ୍ଦ କରୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁଠାରୁ ବଡ଼ କାରଣ, କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଯେତେବେଳେ ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ରାଜ୍ୟରେ ବିଭିନ୍ନ ସହରାଞ୍ଚଳ ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ମଧ୍ୟ ପ୍ରାଇଭେଟ୍ ସ୍କୁଲଗୁଡ଼ିକ ଛତୁ ଫୁଟିଲା ଭଳି ହୋଇଗଲାଣି, କିନ୍ତୁ ଯେଉଁଠି ସରକାରୀ ବିଦ୍ୟାଳୟ, ଯେଉଁଠି ପିଲାମାନେ ମାଗଣାରେ ପାଠ ପଢ଼ିପାରିବେ, ସ୍ୱଳ୍ପ ଖର୍ଚ୍ଚରେ ପାଠ ପଢ଼ିପାରିବେ, ସେଥିପାଇଁ ଶିକ୍ଷା ବିଭିନ୍ନ ଶିକ୍ଷା ବିଭାଗ ବିଭିନ୍ନ ବ୍ୟବସ୍ଥା କରିଛି, ଏବଂ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରାଯାଇଛି ଯେ କେହି ନିରକ୍ଷର ରହିବେ ନାହିଁ। କିନ୍ତୁ ଏସବୁ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଯୋଗ୍ୟ ଶିକ୍ଷକ ସେହି ସ୍କୁଲରେ ନିଯୁକ୍ତ ହୋଇଥିବେ ଏବଂ ସବୁ ପାଠ ସବୁ ବିଷୟ ପାଇଁ ଶିକ୍ଷକ ଥିବେ, ସବୁ ଶ୍ରେଣୀ ପାଇଁ ଶିକ୍ଷକ ଥିବେ। କିନ୍ତୁ ଆମ ରାଜ୍ୟରେ ଦେଖିବାକୁ ମିଳୁଛି ଅନେକ ସ୍କୁଲରେ ଜଣେ ଶିକ୍ଷକରେ 5 କ୍ଲାସ୍ ଚାଲିଛି, ଜଣେ କେଉଁଠି 2 ଶିକ୍ଷକରେ 5 କ୍ଲାସ୍ ଚାଲିଛି, ଏମିତି ଚିତ୍ର ବାରମ୍ବାର ଦେଖିବାକୁ ମିଳିଛି। ଏବଂ କେଉଁଠି ଶିକ୍ଷକ ଆସୁନାହାନ୍ତି ଏବଂ ତାଙ୍କର ପ୍ରେଜେଣ୍ଟ ପଡ଼ୁଛି, ଏମିତି ବି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଶିକ୍ଷାଦାନ କରିବା ପାଇଁ ଯେଉଁମାନଙ୍କର ମନ ଭିତରେ ଉତ୍ସାହ ରହିଛି, ସେମାନେ ଆସିକି ବାରମ୍ବାର ଏଠି ଆନ୍ଦୋଳନରେ ବସୁଛନ୍ତି ଲୋୟର ପିଏମ୍ଜିରେ, ଏବଂ ଆଜି ବିଧାନସଭା ଗେଟ୍ ସମ୍ମୁଖକୁ ମଧ୍ୟ ସେମାନେ ପଳାଇ ଆସିଲେ। ବିଧାନସଭା ଭିତରେ ଯେଉଁମାନେ ଅନ୍ୟାନ୍ୟ ବିଧାୟକ ଥିଲେ, ଅର୍ଥାତ୍ ଭିତରେ ଗୋଟେ ମିଟିଂ ଚାଲିଥିଲା, ଅନ୍ୟାନ୍ୟ ବିଧାୟକ ଥିଲେ, ଗଣମାଧ୍ୟମ ପ୍ରତିନିଧି ଥିଲେ, ସେମାନେ କିଛି ସମୟ ପାଇଁ ବନ୍ଧ ଖାଇକି ମଧ୍ୟ ରହିଲେ, ବିଧାନସଭା ଗେଟ୍ ବନ୍ଦ ହୋଇଗଲା, ଅର୍ଥାତ୍ ତାଙ୍କୁ ତ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଯିବା ପାଇଁ ଅନୁମତି ଦିଆଗଲା ନାହିଁ, ଭିତରେ ଯେଉଁମାନେ ଥିଲେ ସେମାନଙ୍କୁ ବି ବାହାରୁ ଆସିବା ପାଇଁ ଅନୁମତି ଦିଆଗଲା ନାହିଁ, ଅର୍ଥାତ୍ ତାଙ୍କ ଦାବି ମଧ୍ୟ ଆଜି ଏଇଠି ଗୋଟେ ପ୍ରକାର ସଫଳ ହୋଇପାରିଲା ନାହିଁ, ତାଙ୍କ ଦାବି ପୂରଣ ହୋଇପାରିଲାନି, ତାଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି, ଥାନାକୁ ନେଇଛି, ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ପ୍ରତି କୌଣସି ନିଘା ଦେଉନାହାନ୍ତି। ଆପଣ ଆମ ସହିତ ରହିଥାନ୍ତୁ ପ୍ରଦୀପ୍ତ, ଆସିବେ ବର୍ତ୍ତମାନ ରୋଶନଙ୍କ ପାଖକୁ। ରୋଶନ, ଆପଣ ଲୋୟର ପିଏମ୍ଜିରେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ଲୋୟର ପିଏମ୍ଜିର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁ ଆଶାୟୀ ଶିକ୍ଷକ ଶିକ୍ଷୟତ୍ରୀମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି, ସେମାନଙ୍କୁ ତ କିଛି ଭାଗରେ ପୋଲିସ ଉଠାଇ ନେଇଛି, ତେବେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେତେଦିନ ପର୍ଯ୍ୟନ୍ତ ଏହି ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସୂଚନା ଆସୁଛି? କିନ୍ତୁ ବର୍ତ୍ତମାନ ଏଠି ଯେଉଁମାନେ ବି ଆନ୍ଦୋଳନ କରୁଥିଲେ, ଯେଉଁମାନେ ଧାରଣା ଦେଉଥିଲେ, ସେ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଏଠୁ ପୋଲିସ ଉଠାଇ ନେଇଛି। କିନ୍ତୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ଅଭିଯୋଗ ରହୁଛି ଯେ ବାରମ୍ବାର ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଦୀର୍ଘଦିନ ହେଲା ଦାବି ଉପସ୍ଥାପନା କରୁଛନ୍ତି, ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି? ଏବଂ ସେମାନେ ଶିକ୍ଷକ ହେବେ, ସେମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ, ରାଜ୍ୟ ଦେଶର ଭବିଷ୍ୟତ ଗଢ଼ିବେ, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଥଣ୍ଡା କାକରରେ ପଡ଼ି ରାଜରାସ୍ତାରେ ଅନଶନରେ ବସୁଛନ୍ତି, ନ ଖାଇ ନପିଇ ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କ କାନରେ ତାଙ୍କ ଦାବି ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ସ୍ଥିତିରେ କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି? ଏବଂ ଯେଉଁଭଳି ଭାବରେ ସେମାନେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ପୋଲିସ ତାଙ୍କୁ ଅଟକାଉଛି ଏବଂ ଦୁର୍ବ୍ୟବହାର କରୁଛି ଭଳି ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି, ତେଣୁ ପୁରା ଘଟଣାରେ ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀଙ୍କର ଏନେଇ ବିବୃତି ରଖିବାର ଆବଶ୍ୟକତା ଅଛି ଏବଂ ଏମାନଙ୍କର ଅଭିଯୋଗ କିଭଳି ଭାବରେ ସମାଧାନ ହେବ, ଦାବି କିଭଳି ଭାବରେ ପୂରଣ ହେବ, ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଶତାଧିକ ପୋଷ୍ଟ ଖାଲି ପଡ଼ିଛି, ନିଯୁକ୍ତି ପାଇପାରୁନାହାନ୍ତି, ତେଣୁ ଏଭଳି ସ୍ଥିତିରେ ଏମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି, କିଭଳି ଭାବରେ ରୋଶନ କାହିଁକି ନିଯୁକ୍ତି ଦିଆଯାଉନି, ତାହା ଏକ ବଡ଼ ପ୍ରଶ୍ନ। ଆଉ ଗୋଟିଏ କଥା ଯଦି ଦେଖିବା, ଗୋଟିଏ ବିଧାନସଭା ଅଧିବେଶନ ସରିଗଲା, କିନ୍ତୁ ରାଜ୍ୟ ସରକାର ସେମାନଙ୍କର କୌଣସି କଥା ଶୁଣିଲେନି, ଆଗକୁ ଶୀତକାଳୀନ ଅଧିବେଶନ ଆସୁଛି, ତେଣୁ ଯେଉଁ ଆଶାୟୀ ଶିକ୍ଷକମାନେ ରହିଛନ୍ତି ସେମାନେ ଆଶା ରଖୁଛନ୍ତି କି ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେବେ, ଶିକ୍ଷାର ମାନକୁ ବୁଝିବେ?
ଦେଖନ୍ତୁ, ସେ ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। କାରଣ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ବିଧାନସଭା ବସେ ସେ ସମୟରେ ଯେଉଁମାନେ ବି ଏଠି ଧାରଣା ପାଇଁ ଆସନ୍ତି, ଯେଉଁମାନେ ବି ଦୀର୍ଘ ଦିନରୁ ଦାବି ଉପସ୍ଥାପନା କରୁଛନ୍ତି ଏବଂ ଦାବି ପୂରଣ ହୋଇନଥାଏ, ସେ କଥା ବିଧାନସଭାରେ ପୂରଣ ହୋଇନାହିଁ, ସେଥିପାଇଁ ସେମାନେ ଅହରାତ୍ର ସେଇ ଲୋୟର ପିଏମ୍ଜିରେ ବସି ରହିଛନ୍ତି, ଶୀତ କାକରରେ ଥରୁଛନ୍ତି। କିନ୍ତୁ ସେମାନଙ୍କର ସେହି ଗୋଟିଏ ଜିଦ୍ ବା ଗୋଟିଏ ଆନ୍ଦୋଳନ, ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ରୋଶନ, ଏବଂ ପ୍ରଦୀପ୍ତ ଆପଣଙ୍କ ସୂଚନା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।